ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ବ୍ଲଗ୍। ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି। ବ୍ଲଗ୍ରେ ଆଜି ଆମର ପୁରୀ ଆଉ ଘରେ ଆମର ଆଜି ପୁରୀ ଆଉ ତରକାରୀ ହେବାର ଅଛି, କାହିଁକିନା ବିଲରେ ପଡ଼ିଛନ୍ତି ରୁଆଁଳି, ସେମାନେ ହେଉଛି ଖାଇବେ, ତାପରେ ଘରେ ବି ସମସ୍ତେ ଖାଇବେ। ସେଥିପାଇଁ ଏଠି ପ୍ରେସରରେ ସିଟି ଆସିବା ଯାଏଁ ବସିଯାଇଛି ବୁଟ ଆଳୁ, ବୁଟ ଆଳୁ ସିଝା। ଏବେ ଆମ ଘରେ ସମସ୍ତଙ୍କର ଦେହ ମୁଣ୍ଡ ହେଉଛି ତ। ଦେଖନ୍ତୁ, ଏଠି ହେଉଛି ବୋଉ ଶୋଇଛନ୍ତି, ବୋଉଙ୍କୁ ଥଣ୍ଡା ଜ୍ୱର ଇଏ। ଏଠି ହେଉଛି ପିହୁ ଶୋଇଛି, ପିହୁକୁ ବି ଥଣ୍ଡା, ଜ୍ୱର, କାଶ, ମାନେ ଭାରି ହଇରାଣ କରୁଛି ପିହୁ। କେମିତି ମାନେ ଶୋଇପଡ଼ିଛି। ଏଠି ମାଆଙ୍କର ବି ଦେହ କ'ଣ ହେଉଛି, ମାଆଙ୍କର ବି ଥଣ୍ଡା, ଜ୍ୱର, କାଶ। ଏଠି ନାନାଙ୍କର ଦେହ ହାତ କୁଣ୍ଡେଇ ହେଉଛି, ସିଏ ବି ନିଆଳି ବାହାରିଛନ୍ତି, ମାନେ ଯିବେ ବୋଲି ମେଡ଼ିକାଲ। ସେଠୁ ମେଡ଼ିକାଲରୁ ଆଣିବେ, ମାନେ ଅଏଣ୍ଟମେଣ୍ଟ, ଯାହା ବି ମେଡ଼ିସିନ ଡକ୍ଟର ଲେଖିବେ। ଆଣିଥିଲେ, ବଟ୍ ତାଙ୍କର କମିଲାନି, ପୁଣି ଆଉ ଥରେ ଦେଖିବାକୁ ଯାଇଛନ୍ତି। ଘରେ ଏମିତି ସବୁ ଦେହ ଖରାପ ଲାଗି ରହିଛି। ମୁଁ ସେଠୁ ଦାଣ୍ଡରୁ ଆସିଲା ପରେ ଏଠି ବୁଟ ଆଳୁ ତରକାରୀ ପାଇଁ ପ୍ରିପାରେସନ୍ କରୁଛି। ଏଠି ତ ଅଲରେଡ଼ି ତେଲ ପକେଇକି, ଗୋଟା ମସଲା କିଛି ପକେଇ ସାରିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ପଡ଼ିବ ପିଆଜ। ପିଆଜ ପଡ଼ି ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ କଷି ଦିଆଯିବ। ପିଆଜ କଷି ହେଇଗଲା ପରେ ତାପରେ ତ ତରକାରୀ ଆଗକୁ ଆଗକୁ ବଢ଼ିବ। ଆଉ କ'ଣ, ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ପିଆଜ ପକାଉଛି। ପିଆଜ ପକାଇ ସାରିଲା ପରେ ପିଆଜ ଟିକେ ଭଲକି କଷି ହେଇକି ଗୋଲ୍ଡେନ୍ କଲର୍ ଆସିଯିବା ଦରକାର। ପିଆଜଟା ଲାଲ କଲର୍ ଆସିଯାଇ ପୁରା ପାଚିକି କଷି ହେଇଗଲେ ଅଟୋମେଟିକ୍ ତେଲଟା ତା'ର ଉପରକୁ ବାହାରି ଆସିବ, ଯାହାଦ୍ୱାରା କି ପିଆଜ ବହୁତ ଭଲ ଭାବରେ କଷି ହେଇଯିବ। ଯେକୌଣସି ତରକାରୀରେ କଟା ପିଆଜ ପକାଇଲେ ଭଲ, କାହିଁକିନା କଟା ପିଆଜର ଟେଷ୍ଟ ବି ବହୁତ ଅଲଗା ଆଉ ବଟା ମାନେ ପିଆଜ ପେଷ୍ଟ ବି ତା'ର ଅଲଗା। ଏବେ ଦେଖନ୍ତୁ, ମୁଁ ପିଆଜ ଅଲରେଡ଼ି ହେଇଯାଇଥିଲା, ମସଲା ପକାଇକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଗରମ ମସଲା ଟିକେ, ତାପରେ ଚିକେନ୍ ମସଲା ଟିକେ, ଲଙ୍କା ପାଉଡ଼ର, ତାପରେ ଅଦା ରସୁଣ ପେଷ୍ଟ ହେଇଥିଲା, ତାକୁ ପକାଇକି ଭଲସେ କଷି କଷି ଦେଇଛି। ଏଇଠି ମାପିକି ପକାଉଛି ଚିକେନ୍ ମସଲା, କାହିଁକିନା ମୋର ସେମିତି ଅନୁମାନ ପାଏନି। ଏବେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ହଳଦୀ ପକାଇଦେବା। ହଳଦୀ ପକାଇକି ମସଲାକୁ ଟିକେ ଘୋରେଇ ଦେବା। ଘୋରେଇ ସାରିଲା ପରେ ତା'ର ଭଲସେ ସିଝିଯିବ। ଘୋରେଇ ସାରିଲା, ମସଲାକୁ ଯେମିତି ହେଲେ ବି ଟିକେ ଘୋରାନ୍ତୁ, ମାନେ ଘୋଡ଼ଣୀ ଦ୍ୱାରା ତାକୁ ଘୋଡ଼େଇ ଦେଲେ ତା'ର ଅଲଗା ସିଝିଯାଏ ନା, ତା ତେଲଟା ଉପରେ ଅଲରେଡ଼ି ଭାସିଯାଏ। ତ ସେଥିପାଇଁ ହଳଦୀ ପକାଇଥିଲି। ହଳଦୀ ଆସିଲି ପକାଇଲି। ହଳଦୀ ଆସିବା ଭିତରେ ବି ଦେଖନ୍ତୁ, ତରକାରୀର ଲୁକ୍ ପଳେଇ ଆସିଲା। ଏବେ ମୁଁ ତାକୁ ଘୋଡ଼େଇ ଦେଇଛି କିଛି 2-3 ମିନିଟ୍, 5 ମିନିଟ୍ ପାଇଁ ସେ ଘୋଡ଼େଇ ହେଇଛି। ଦେଖନ୍ତୁ, କାଢ଼ିକି ଦେଖିଲା ପରେ ତରକାରୀ ଅଲରେଡ଼ି ସିଝିକି କେମିତି ତେଲ ପୁରା ଉପରକୁ ଆସିଯାଇଛି। ଏବେ ମୁଁ ନାନାଙ୍କୁ ଡାକିକି, ଆଜ୍ଞା ଆଜ୍ଞା, ଏବେ ମସଲାକୁ କଷି ହେଇଗଲାଣି। ନାନାଙ୍କୁ ଡାକିକି ବୁଟ ଆଳୁ ପକାଇବାକୁ ପଡ଼ିବ। ବୁଟ ଆଳୁ ପକାଇ ସାରିଲା ପରେ ତାପରେ କିଛି ସମୟ କଷିଦେବା। କଷିଦେବା ପରେ ପାଣି ଅଲରେଡ଼ି ଦେଇଦେବା। ବୁଟ ଆଳୁ ନାନା ଆସିଲେ ପକାଇଦେଲେ। ପକାଇ ସାରିଲା ପରେ ଏବେ ଦେଖନ୍ତୁ, ଭଲସେ କଷି ଦେଉଛି। ବୁଟ ଆଳୁ କଷି ସାରିଲା ପରେ ତାକୁ ପାଣି ଦେଇକି ତରକାରୀ କରିଦେବା। ତାପରେ ବସି ପୁରୀ ଛାଣିବା। ପୁରୀ ଛାଣିଲେ କାମିକାଙ୍କ ପାଇଁ ଖାଇବାକୁ ଯିବ, ପ୍ୟାକିଂ ହେବ ଜରିରେ, ପୁରୀ ଖାଇବାକୁ ଯିବ। ପୁରୀ ଖାଇବାକୁ, ପୁରୀ ଛାଣି ସାରିଲା ପରେ ସମସ୍ତ ପାଇଁ ଖାଇବାକୁ ଯିବ। ତାପରେ ଆମେମାନେ ଖାଇବୁ, ପିଇବୁ, ଶୋଇବୁ। ତାପରେ ଆହୁରି ଘରେ ଯାହା କାମ ଥିବ ସେ। ତରକାରୀ ମୁଁ ପଳେଇ ଆସିଲି ଏପଟକୁ ବେଲିବାକୁ। ନାନାଙ୍କୁ ଛାଡ଼ିଦେଲି ସେପଟେ ତରକାରୀ କରିବା ପାଇଁ। ନାନା ତରକାରୀ ବେଲେଇକିନି ଘରେ ଥୋଇ ଆସିଲେ। ଏବେ ଚୁଲିରେ ଆମର ପୁରୀ ନାନା ଗୁଳା କରିଦେଉଛନ୍ତି, ମୁଁ ବେଲି ଦେଉଛି। ତା ଭିତରେ ଆମେ ବେଲିବା ଭିତରେ ଦେଖିଲା, ସେପଟ ଚୁଲିରେ ଭାତ ବସିଥିଲା, କୁକୁରଟା ଯାଇ ଚୁଲି ମୁଣ୍ଡ ଜଗିକି ବସିଛି। କେହି ଯେହେତୁ ସେ ଚୁଲି ମୁଣ୍ଡକୁ ଯାଉନାହାନ୍ତି, ଖାଲି ଭାତ ବସି ଦେଇକି ଜାଳ ଦେଇ ଦେଇକି ଆସୁଛନ୍ତି, କୁକୁର ବିଚାରା ଆଉ କୁଆଡ଼େ ଯିବ? ତାହେଲେ ମୁଁ ଏଇଠି ଜଗିଥାଏ ଆଉ ପାଇଁ ଜଗିଛି। ନାନା ଏଇଠି ଗୋଟେ ଗୋଟେ କରି ପୁରୀ ଛାଣୁଛନ୍ତି। କେତେ ପୁରୀ ଆମର ଛଣା ସରିଲାଣି, ଆଉ ଅଳ୍ପ ଅଛି, ଛାଣିଦେଲେ ସରିଯିବ। ଏବେ ସରିଗଲା। ଏବେ ଆସି ନାନା ପ୍ୟାକିଂ କରୁଛନ୍ତି। ପ୍ୟାକିଂ ସରିଗଲା ଆଉ ସେମାନେ ବି ଖାଇବା ନେଇ ପଳେଇଲେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।